ଚଳାଚଳ କାରଖାନା ଭିତରୁ ନିଖୋଜ କର୍ମଚାରୀ ସିଲୁ ପ୍ରଧାନଙ୍କ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସୁକିନ୍ଦା ତହସିଲଦାର, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, କଳିଙ୍ଗନଗର ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମାଟି ଖୋଳାଯାଇ ମୃତଦେହ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆଲୋକ ପାତ୍ର, ଜଗବନ୍ଧୁ ମହାନ୍ତ, ତାରିଣୀ ପ୍ରସାଦ ମହାନ୍ତି, ମାନସ ରାଉତ। ତେବେ ସିଲୁ ପ୍ରଧାନଙ୍କୁ କାରଖାନା ଭିତରେ ଅତି ନିର୍ମମ ଭାବରେ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ ଚାରି ଅଭିଯୁକ୍ତ। ଅନ୍ୟପଟେ ନୀଳାଚଳ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ମୃତକଙ୍କ ପରିବାର ସଦସ୍ୟଙ୍କ ମିଳିତ ଆଲୋଚନା ପରେ ମୃତକଙ୍କ ପରିବାରକୁ 15,50,000 ଟଙ୍କା, ମୃତକ ପରିବାରର ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ପେନ୍ସନ୍ ଦିଆଯିବାକୁ ନିଷ୍ପତ୍ତି ପରେ ଆନ୍ଦୋଳନରୁ ଓହରିଛନ୍ତି ମୃତକଙ୍କ ପରିବାର। ତିରିଶ ତାରିଖ ଦିନ 8ରୁ ଘର ବାହାରିଲା, 10ଟା ଯାଏ ନୀଳାଚଳରେ ଏଣ୍ଟ୍ରି କଲା, ହେଲେ ତାର ପତା ନାହିଁ। ତାକୁ ମାରିକି ରସି ଟାଙ୍ଗିକି ଗୋଟେ ଗାଢ଼ କରିକି ତାକୁ ଚିପ୍ସ ପକେଇ ଦେଇଛନ୍ତି। ଭିତରେ ବି ମଧ୍ୟ ହାତ ରହିଛି ସମସ୍ତଙ୍କର, ସେଥିପାଇଁ ଭାଇକି ବାହାରକୁ ଆଣୁନାହାନ୍ତି। ଆମେ ଜୋର ଜବରଦସ୍ତ କଲାଠୁ, ଖୋଜ ଖବର କଲାଠୁ ମିଳିଲା। ମୋତେ ଯେଉଁ ଭଳିଆ ଧମକ ଫୋନ୍ରେ ଯାଉଛି, ଆପଣ ବି ଶୁଣିପାରିବେନି ସାର୍। ରାତି 12ଟା, ଗୋଟେ 2ଟା, ସେମିତି କିଛି ମାନେ ନାହିଁ। ଆପଣ ଜଣେ ଭାଇଟେ ହେଇଥିଲେ କଥା କହିଥାନ୍ତେ କି? ଆପଣ ଶୁଣନ୍ତୁ ଶୁଣନ୍ତୁ, କାଲି ମୁଁ ଥିଲି ଡୁବୁରେ, କାଲି ଥିଲି ସାର୍, ମୁଁ ତାଙ୍କର ସବୁ ଇଏ ପାଖରେ ବି ଥିଲି। କାଲିଠୁ ଯେତେବେଳେ ଇନଫର୍ମ ଆସିଲା, ସେ ସାଙ୍ଗେ ସାଙ୍ଗେ ମୁଁ ଓନର୍କୁ ଫୋନ୍ କଲି। ଓନର୍ ସାଙ୍ଗେ ସାଙ୍ଗେ ଆମର ଏଚ୍ଆର୍ ଡିପାର୍ଟମେଣ୍ଟକୁ ମେଲ୍ କରିକି ତାର ଟୋଟାଲ୍ ଡିଟେଲ୍ଟା ସେ ଦେଖିବାକୁ ଚେଷ୍ଟା କରିଛି, ପଞ୍ଚିଂଟା କରିଛି କି ନା କରିଛି। ସେ କାଲି ବି ସେଦିନ ଯେଉଁଦିନ ଆସିଛି ପିଲା ବି ସେଦିନ ବିନା ପଞ୍ଚିଂରେ ଭିତରେ ପଶିଛି ସାଇଟ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।